ଆମ୍ ଟିଭିର ସ୍ୱତନ୍ତ୍ର ପ୍ରସାରଣ ଧାମନଗର କାହାକୁ ସ୍ୱାଗତ କରୁଛି। ମୁଁ ଅରୁଣ। ଆଜି ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ରାଧାବଲ୍ଲଭପୁର ପଞ୍ଚାୟତରେ, ରାଧାବଲ୍ଲଭପୁର ପଞ୍ଚାୟତର ବନ୍ଧଡିଆ ସ୍କୁଲ ପାଖରେ। ଆସନ୍ତୁ, ଏଠି ଆମର ଯେଉଁ ଲୋକମାନେ ଅଛନ୍ତି, ଭୋଟର ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଧାମନଗରର ନିର୍ବାଚନୀ ହାଲଚାଲ କେମିତି ରହିଛି, କେଉଁ ଦଳର ସ୍ଥିତି ମଜବୁତ ଅଛି, ସେମାନେ କେଉଁ ଦଳକୁ ସମର୍ଥନ କରୁଛନ୍ତି, ଆଉ କେଉଁ ପ୍ରାର୍ଥୀ ଯଦି ବିଧାୟକ ଭାବେ ଧାମନଗର ନିର୍ବାଚନ ମଣ୍ଡଳୀରେ ମୁକୁଟ ପିନ୍ଧେ ତେବେ ତାଙ୍କ ପାଇଁ ସେ ଠିକ୍ ବାଛିବେ ବୋଲି ଆପଣ ଭାବୁଛନ୍ତି। ତେବେ ଆମ ପାଖରେ ଜଣେ ଅଛନ୍ତି ଭୋଟର, ତାଙ୍କଠୁ ପ୍ରତିଜ୍ଞା ନେବା। ଆଜ୍ଞା, ଆପଣ ନାଁଟା କ'ଣ କହିବେ? ଚନ୍ଦ୍ରକାନ୍ତ ନାୟକ। ଆଚ୍ଛା, କ'ଣ କହିବେ ଧାମନଗରରେ କାହାର ସ୍ଥିତି ସୁଦୃଢ଼ ଅଛି? ସ୍ଥିତି ହେଉଛି ବିଜେଡ଼ିର ଅବନ୍ତୀ ଦାସ। ଅବନ୍ତୀ ଦାସଙ୍କ ସ୍ଥିତି ମଜବୁତ ଅଛି, କ'ଣ ପାଇଁ ଆପଣ ବିଜେଡ଼ିର ସ୍ଥିତି ମଜବୁତ ଅଛି ବୋଲି କାହିଁକି ଭାବୁଛନ୍ତି? ଆମେ ସଂଗଠନ କରୁଛୁ, ସଂଗଠନ ଅଛୁ, ଜାଣିଛୁ। ତେବେ ବିଜେଡ଼ିର ଏବେ ଅନ୍ତର୍ଦ୍ୱନ୍ଦ ରାସ୍ତାରେ ପଡ଼ିକି ଘାଟରେ ଗଡ଼ିଲାଣି ଯାହା କୁହାହେଉଛି, ତାପରେ ଆପଣଙ୍କର ରାଜୁ ଦାସ ଯିଏ ଅଛନ୍ତି ସେ ବିଜେଡ଼ିରୁ ଅଲଗା ତାଙ୍କୁ କାଢ଼ି ଦିଆଯାଇଛି। ଏବେ ବିଜେଡ଼ିର ଭୋଟ ସଂଖ୍ୟା, ବିଜେଡ଼ିର ଯେଉଁ ଭୋଟଟି ନିଶ୍ଚିତ ପକ୍ଷେ ଯାହା ଆମେ ଶୁଣିବାକୁ ପାଉଛୁ ଦୁଇଫାଳ ହେଇଯିବ, ତ ଏ ପରିପ୍ରେକ୍ଷୀରେ ଆପଣ କ'ଣ? ନା, ଦୁଇଫାଳ ହେବାର ଚାନ୍ସ ବି ନାହିଁ, ଯେଉଁ ମାଇନ ମେକଅପ୍ ଲୋକ କରିସାରିଲେଣି ଆଉ ଦଳ ଛଡ଼ା ଭୋଟର ଯିବେ। ତେବେ ଆପଣଙ୍କ ମତରେ ରାଜୁ ଦାସଙ୍କର କୌଣସି ଭୋଟ ବିଜେଡ଼ି ମାଇନସ୍ କରିବେ ନାହିଁ? କରିବେ, ଅଳ୍ପ କରିବେ, ସେ କିଛି ଫରକ ପଡ଼ିବ। ତେବେ ଆପଣ କାହାକୁ ଭାବୁଛନ୍ତି? ଆପଣ ଯଦି ଭାବୁଛନ୍ତି ବିଜେଡ଼ି ଜିତିବ ବୋଲି, ତ ଦ୍ୱିତୀୟ ସ୍ଥାନରେ କିଏ ରହିବ ବୋଲି ଭାବୁଛନ୍ତି? ଦ୍ୱିତୀୟ ସ୍ଥାନରେ ରହିପାରେ ଆମର ବିଜେପି। ବିଜେପି ଦ୍ୱିତୀୟ ସ୍ଥାନରେ ରହିବ, କ'ଣ ପାଇଁ ଭାବିଲେ ବିଜେପି ଦ୍ୱିତୀୟ ସ୍ଥାନରେ ରହିବ? ଆମେ ଯାହା ଜାଣୁଛୁ ଆମେ ସେଇ କଥାଟା କହୁଛୁ। ତେବେ ତାଙ୍କ କହିବା ଅନୁସାରେ ବିଜେଡ଼ି ଏଠି ଜିତିବ ଏବଂ ଦ୍ୱିତୀୟ ସ୍ଥାନରେ ରହିବ ବିଜେପି। ତାଙ୍କ କହିବା ଅନୁସାରେ ସେ ବିଜେଡ଼ିକୁ ପୂର୍ଣ୍ଣ ସହମତି ଦେଉଛନ୍ତି। ବିଜେଡ଼ିର ଯେଉଁ ବାହାରିଛନ୍ତି ଆମର ରାଜେନ୍ଦ୍ର ଦାସ, ସେ ତାଙ୍କ ବାହାରିଲା ପରେ ବି ବିଜେଡ଼ିର ପାଇଁ କୌଣସି କ୍ଷତି ହେବ ନାହିଁ, ବିଜେଡ଼ି ତା'ର ଭୋଟ ଠିକ୍ସେ ରଖିପାରିଛି, ବିଜେଡ଼ିରୁ କୌଣସି ଭୋଟ ଯାଇପାରିବନି। ଆଉ ଜଣେ ଅଛନ୍ତି ଆମ ଗହଣରେ, ତାଙ୍କୁ ପଚାରି ବୁଝିବା କି ପ୍ରକୃତ ସେ କାହାକୁ ସମର୍ଥନ କରୁଛନ୍ତି, କାହାର ସ୍ଥିତି ସୁଦୃଢ଼ ଅଛି, ଆଉ କିଏ ହେଲେ ଧାମନଗର ପାଇଁ ଧାମନଗରକୁ ସୁନାର ଧାମନଗର କରିପାରିବ। ଆଜ୍ଞା, ଗାମିଆପ୍ଟିକୁ ସ୍ୱାଗତ। ଆପଣ ନାଁଟା କ'ଣ? ମନୋଜ କୁମାର ଭୂୟାଁ। ମନୋଜ ବାବୁ, କ'ଣ କହିବେ, କାହାର ସ୍ଥିତି ସୁଦୃଢ଼ ଅଛି ଧାମନଗର ଉପନିର୍ବାଚନରେ? ସେମିତି ତ କିଛି କହିହେବନି, କାରଣ ବିଜେଡ଼ି ଆଉ ବିଜେପିର ଯେମିତି ଆର୍ଥିକ ମାନେ ଦେଖାଦେଉଛି ଚାରିଆଡ଼େ ବ୍ୟାନର ପୋଷ୍ଟର ଏବଂ ୱାର୍ଲିଂ, ତାପରେ ପ୍ରଚାର ପ୍ରସାର ଯେଉଁ ଟାଇପ୍ର ବଢ଼ି ଚାଲିଛି ତା ସବୁ ନାହିଁ, ସେଇଥିପାଇଁ ସେମାନଙ୍କର ଛାତ୍ର ହାତ ବାଡ଼ି କହିପାରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆମ କତିର ଧନ ସମ୍ପତ୍ତି ଅଛି, ଆମେ ଭୋଟ କଲେକ୍ସନ୍ କରିନବୁ, ଏକ କତିରୁ ନାହିଁ, କାରଣ ଆମର ଓଡ଼ିଶାରେ 25 ବର୍ଷ ହେଲା ଶାସନ ନାହିଁ, ଆଉ କେନ୍ଦ୍ରରେ ଆମର 7 ବର୍ଷ ହେଲା ଶାସନ ନାହିଁ, ଯାହାପାଇଁ କଂଗ୍ରେସ ସେଇଥିପାଇଁ କଂଗ୍ରେସ ନିଜ ଆତ୍ମଗର୍ବ ହିସାବରେ କହିପାରୁନି ଯେ ସେମାନେ ଯେଉଁ ଆତ୍ମଗର୍ବ କରୁଛନ୍ତି, ଇଏ କହୁଛି ମୁଁ ଆମେ ଆଗରେ ଅଛୁ, 1 ନମ୍ବର ଅଛୁ, ସିଏ କହୁଛି ଆମେ 1 ନମ୍ବର ଅଛୁ, କିନ୍ତୁ ଆମେ ତାହା କହୁନୁ। ଆମେ କହୁଛୁ କଂଗ୍ରେସ ସ୍ଥିତି ନିଶ୍ଚିନ୍ତ ଦୃଢ଼ ହେବ, ଆପଣମାନେ ଦେଖିବେ, କାରଣ ଯେଉଁ ବିଗତ 7-8 ହଜାର ଭୋଟ ପାଇଥିଲା ତାଠୁ ଢେର ଭୋଟ ଅଧିକ ପାଇବ, ସେଥିପାଇଁ ସେମାନେ ହିଁ ଜାଣିଛନ୍ତି ବିଜେଡ଼ି ବିଜେପି ବାଲା ସେ କାହାର ଏମାନେ ମୁଣ୍ଡ ବ୍ୟଥା ହେବେ। ଆପଣମାନେ ନିଶ୍ଚିନ୍ତ ଭାବରେ ଇଲେକ୍ସନ 3 ତାରିଖ ଯିବ, 4 ତାରିଖ ଦିନ ଆପଣ ତା ଫଳାଫଳ ପାଇଯିବେ। ସେ ତାଙ୍କ ପ୍ରତିକ୍ରିୟା ରଖିଲେ ଯେ କଂଗ୍ରେସ ନିଶ୍ଚିତ ପକ୍ଷେ ଯାହା ତା'ର ଭୋଟ ସଂଖ୍ୟା ଥିଲା ତାଠୁ ସେ ଅଧିକ ରଖିବ, ଏବଂ ସେ ନିଶ୍ଚିତ ପକ୍ଷେ ସେ ସେକେଣ୍ଡ ପୋଜିସନକୁ ମଧ୍ୟ ଯାଇପାରେ, ଆଉ ଫାଷ୍ଟ ପୋଜିସନରେ ପ୍ରଥମ ସ୍ଥାନରେ କିଏ ରହିବ ସେ ମଧ୍ୟ ଏବେ ବିଜେଡ଼ି ବିଜେପି ମଧ୍ୟରେ ଟକ୍କର ଜୋରଦାର ରହିବ। ରାଜେନ୍ଦ୍ର ଦାସ, ଆମେ ଯାହା ଭାବୁଥିଲୁ କିଛି ପ୍ରତିକ୍ରିୟା ନେଇଥିଲୁ, ରାଜେନ୍ଦ୍ର ଦାସଙ୍କର ସ୍ଥିତି ସୁଦୃଢ଼ ଅଛି, ରାଜେନ୍ଦ୍ର ଦାସ ଜିତି ବି ପାରନ୍ତି, ତାହା ମଧ୍ୟ ଏଠି ଆମେ 2 ଜଣଙ୍କର ପ୍ରତିକ୍ରିୟା ନେଲୁ, ଜଣେ ବିଜେଡ଼ି କର୍ମୀଙ୍କର ମଧ୍ୟ ନେଲୁ ପ୍ରତିକ୍ରିୟା ଯିଏ ବିଜେଡ଼ିକୁ ସମର୍ଥନ କରନ୍ତି। ସେ କହିଲେ ଯେ ରାଜୁ ଦାସଙ୍କର ଦଳରୁ ଯିବା ପରେ ରାଜୁ ଦାସଙ୍କ ସ୍ଥିତି ସେମିତି କିଛି ନାହିଁ, ରାଜୁ ଦାସ ତାଙ୍କ ପାଇଁ କୌଣସି ପ୍ରକାର କିଛି ବିଘ୍ନ ଘଟାଇ ପାରିବେ ନାହିଁ। ତେବେ ଆଉ ଜଣେ ଅଛନ୍ତି, ଆସନ୍ତୁ ତାଙ୍କଠୁ ବି ପ୍ରତିକ୍ରିୟା ନେବା କି କ'ଣ କହିବେ। ଆଜ୍ଞା, ଆପଣଙ୍କ ନାଁଟା? ମୋ ନାଁ ମନୋଜ କୁମାର ନାୟକ। କ'ଣ କହିବେ, କେଉଁ ଦଳର ସ୍ଥିତି ଆପଣ କ'ଣ ଭାବୁଛନ୍ତି ଧାମନଗର ଉପନିର୍ବାଚନରେ ସେ ସ୍ଥିତି ଜାହିର କରିବ ଏବଂ ସ୍ଥିତିଟା ସୁଦୃଢ଼ ଅଛି? ଏପର୍ଯ୍ୟନ୍ତ ଦେଖନ୍ତୁ 5 ଜଣ କ୍ୟାଣ୍ଡିଡେଟ୍ ଭିତରୁ 4 ଜଣ ହେଉଛନ୍ତି ଅଲଗା ବ୍ଲକର, ଏଠି ହେଉଛନ୍ତି ବାବା ଶ୍ରୀ ଯିଏ ଏଇ ବ୍ଲକର ଏଇ ଏରିଆର ଲୋକମାନେ ପ୍ରାୟ ସମସ୍ତେ କହୁଛନ୍ତି ଆମ ମାଟିର ପୁଅ, ଆମ ପାଖ ଲୋକ, ଆମ ସୁଖ ଦୁଃଖର ସାଥୀ, ଏବଂ ଆମ ରାତି ଅଧରେ ଯିଏ ଆସିପାରୁଥିବ ଆମେ
ଆମେ ସେଇମାନଙ୍କୁ ଭୋଟ୍ ଦେବୁ। ତେଣୁ ବର୍ତ୍ତମାନ ଆପଣ ଧାମନଗର ନିର୍ବାଚନ ମଣ୍ଡଳୀକୁ ଲକ୍ଷ୍ୟ କଲେ ଯାହା ବିକାଶ ହୋଇଥିଲା 15 ବର୍ଷ ତଳେ, ନେତ୍ରାନନ୍ଦ ମଲ୍ଲିକ କଥା କୁହନ୍ତୁ ଏବଂ ଜୟଦେବ ସରି ଆପଣଙ୍କର ଜଗନ୍ନାଥ ରାଉତ କଥା କୁହନ୍ତୁ, ସେଇମାନେ ବିକାଶ କରିଲେ, ସେଇମାନେ ରାତି ଅଧରେ ଆସିକି ଲୋକମାନେ ରହୁଥିଲେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ଆସିଲେ ମାଳମାଳ ନେତା ଆସୁଛନ୍ତି, ମାଳମାଳ କର୍ମୀ ଆସୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଇ ପୁଣି ପଳାଉଛନ୍ତି। ତେବେ ବିଜେପି ବିଜେପି ବିଷୟରେ ଆମେ ଯଦି ଯିବା, ବିଜେପି ଯେଉଁ କହୁଛି କି ଆପଣ ଅନେକ କହୁଛନ୍ତି କି ସ୍ୱର୍ଗତ ବିଷ୍ଣୁ ସେଠୀ ସେ କିଛି କହିନାହାନ୍ତି, କିନ୍ତୁ ବିଜେପିର ପ୍ରତିକ୍ରିୟା ରହିଥିଲା ଯେହେତୁ ଦୀର୍ଘ 2 ବର୍ଷ କରୋନା କଟକଣାରେ ପଳେଇଲା, 1 ବର୍ଷ ଦେହାନ୍ତରେ ପଳେଇଲା, ତାପରେ ବି ବିଧାୟକ ପାଣ୍ଠିରୁ ଯେଉଁ ପଇସା ମିଳେ ସେ ପଞ୍ଚାୟତରେ ଖର୍ଚ୍ଚ କରନ୍ତି, ମାତ୍ର 1,00,000 ଟଙ୍କା ପ୍ରତି ପଞ୍ଚାୟତକୁ ମିଳେ, ତ ତାଠୁ ସେ କ'ଣ କରିପାରିବେ? ନାଇଁ ସେଟା ନିଶ୍ଚୟ ସୁଖ ଦୁଃଖର ସାଥିବା ଦରକାର, କେବଳ କାମ କଲେ ହେବ ନାହିଁ କି ପଇସା ଦେଲେ ହେବ ନାହିଁ, ଏଠି ମାନେ ରାତି ଅଧରେ ଆସିକି ପହଞ୍ଚିବ ଏବଂ ଲୋକଙ୍କ ସୁଖ ଦୁଃଖର ସାଥି ହେବ, ଆଜି ଥାନା କୁହନ୍ତୁ ଏବଂ ବ୍ଲକରେ କାମ କୁହନ୍ତୁ ଏବଂ ଯେକୌଣସି ସମସ୍ୟା ହଉ, ତେଣୁ ସେଇମାନଙ୍କୁ ଲୋକ ଲକ୍ଷ୍ୟ କରୁଛନ୍ତି, ତେଣୁ ଯିଏ ହେଉଛି ଏହାର ଫାଇଦା ନେବ ସେଇ ହିଁ ଜିତିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କ ହିସାବରେ ପ୍ରକୃତରେ କ'ଣ ବାବା ସେଠି ଯେଉଁ ଛିଡ଼ା ହେଇଛନ୍ତି ସେ କ'ଣ ଆପଣଙ୍କ ହିସାବରେ ଠିକ ପ୍ରାର୍ଥୀ ଭାବେ? ସିଏ ହେଉଛନ୍ତି ଧାମନଗର ସ୍ୱାଭିମାନ, ଧାମନଗର ଲୋକ କଥା କହିବା ଆମେ, ସିଏ ହେଉଛନ୍ତି ଧାମନଗର ଲୋକ, ଆଉ ଯେଉଁ 4 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସିଏ ହେଉଛି ବାହାର ବ୍ଲକର ଲୋକ, ସେ ଏପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଲୋକ ହୋଇପାରନ୍ତି କିନ୍ତୁ ବାହାର ବ୍ଲକ ଲୋକ, ତେଣୁ ଯାହା ହେଲେ ସିମ୍ପାତି ଡ୍ର କରୁଛନ୍ତି ବାବା ସେଠି, ଆମେ ଯାହା ବୁଲିକି ଅନୁଧ୍ୟାନ କରୁଛୁ ବାବା ସେଠି ନିଜ ଗୋଟେ ହେଉଛି ପଡ଼ିଶା ପଞ୍ଚାୟତର ଲୋକ ଏବଂ ଧାମନଗରର ଲୋକ ଏବଂ ସେ ସୁଖ ଦୁଃଖର ସାଥୀ ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି। ତେବେ ବିଭିନ୍ନ ଦଳର ଷ୍ଟାର ପ୍ରଚାରକମାନଙ୍କର ଲିଷ୍ଟ ତିଆରି ହୋଇସାରିଲାଣି, ସେମାନେ ଅଙ୍କ କଷାକଷି ମଧ୍ୟ କରିସାରିଲେଣି କିଏ କେତେ ଭୋଟ ନେବେ, ତ ଏ ପରିପ୍ରେକ୍ଷୀରେ ଆପଣ କ'ଣ ଭାବୁଛନ୍ତି କଂଗ୍ରେସ କେତେ ଭୋଟ ହାତେଇବ ବୋଲି ଆପଣ ଆକଳନ କରୁଛନ୍ତି? ତଥାପି କଂଗ୍ରେସ ପ୍ରାୟ 20,000-25,000 ଭୋଟ ନେବ ବୋଲି ଭାବୁଛୁ ଏବଂ ତା ପୂର୍ବକୁ ଅଛି କ'ଣ କହିଲ ଆପଣ ବିଜେପି ଏବଂ ବିଜେଡ଼ି ମୁଁ ଭାବୁଛି ସେ 4 ନମ୍ବର୍ରେ ରହିପାରେ, ତେଣୁ କାହିଁକିନା ତାଙ୍କର ଗୋଷ୍ଠୀ ଗଣ୍ଡଳ ପାଇଁ ସମସ୍ତଙ୍କ ମୁହଁରେ କହୁଛନ୍ତି 1-2 ପର୍ଯ୍ୟନ୍ତ ଏଠି ସେଠି, 3 ଦେବୁ ବାବା ସେଠି, ଏଇଭଳି ସବୁ ଆଲୋଚନା ଚାଲିଛି, ଯାହା ଲୋକଙ୍କ ପ୍ରତିକ୍ରିୟା ମୁଁ ସେଇ କଥା ହିଁ କହୁ ଆପଣଙ୍କ ତରଫରୁ। ଇଏ ଥିଲେ ଆମର କଂଗ୍ରେସର ଜଣେ ସମର୍ଥକ, ସେ ତାଙ୍କର ପ୍ରତିକ୍ରିୟା ରଖିଲେ କି ସେ କଂଗ୍ରେସର ସ୍ଥିତି ଏଠି ବି ସେ କହୁଛନ୍ତି ଯେ ସୁଦୃଢ଼ ଅଛି ଏବଂ ବିଜେଡ଼ି 4 ନମ୍ବର ସ୍ଥାନରେ ରହିବ, ତେଣୁ ନିଶ୍ଚିତ ପକ୍ଷେ ଧାମନଗର ପାଇଁ ଏକ ଚତୁର୍ମୁଖୀ ଲଢ଼େଇ କହିଲେ ଅତ୍ୟୁକ୍ତି ହେବ ନାହିଁ, ଉତ୍ତର ମିଳିପାରୁନି, ସମସ୍ତ ପ୍ରାର୍ଥୀ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ସମସ୍ତେ ଅଙ୍କ କଷାକଷି ମଧ୍ୟ କରିସାରିଛନ୍ତି, ସମସ୍ତ ଦଳର ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ସେ କହୁଛନ୍ତି ଯେ ତାଙ୍କର ସ୍ଥିତି ସୁଦୃଢ଼ ଅଛି, ସେ ଆଗାମୀ ଦିନରେ ସେ ବିଧାୟକ ପ୍ରାର୍ଥୀ ନିଶ୍ଚିତ ଭାବେ ଧାମନଗର ଜନତା ତାକୁ ବାଛିବେ। ଧାମନଗରରୁ ଅରୁଣ ଦେ, କାମ୍ୟାବ ଟିଭି।